এই କଥା ପ୍ରଭୁ ଯୀଶୁ ସମରୟ ନାରୀଙ୍କ ସହିତ କଥୋପକଥନ ସମୟରେ ଏଇ କଥା କହିଥିଲେ ଯେ ଈଶ୍ୱର ଆତ୍ମା ଆଉ ଯେଉଁମାନେ ଈଶ୍ୱରଙ୍କର ଆରାଧନା କରନ୍ତି ସେମାନଙ୍କୁ ସତ୍ୟ ଏବଂ ଆତ୍ମାରୁ ଆରାଧନା କରିବାକୁ ହେବ। ତ ଆମ୍ଭେମାନେ ଈଶ୍ୱର ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଆମ୍ଭେମାନେ ସତ୍ୟ ଓ ଆତ୍ମାରେ ଈଶ୍ୱରଙ୍କର ଆରାଧନା କରିଥାଉ। ଆଉ ଯାହା ଈଶ୍ୱରଙ୍କର ଇଚ୍ଛା ଏହି ଈଶ୍ୱର ଈଶ୍ୱରଙ୍କର ଖୋଜି ମାନେ ଈଶ୍ୱରଙ୍କୁ ଯେଉଁମାନେ ଭରସା କରନ୍ତି ବିଶ୍ୱାସ କରନ୍ତି ସେମାନେ ଯେମିତି ଈଶ୍ୱରଙ୍କୁ ସତ୍ୟ ଏବଂ ଆତ୍ମାରେ ଆରାଧନା କରନ୍ତି। ଅନେକେ ଅଛନ୍ତି ଯେ ଈଶ୍ୱରଙ୍କ ପାଖକୁ ଆସନ୍ତି କିଛି ପାଇବା ପାଇଁ, କିଛି ଆଶୀର୍ବାଦ ପାଇବା ପାଇଁ, ଆରୋଗ୍ୟ ପାଇବା ପାଇଁ, ଆଉ ଅନ୍ୟ କିଛିରେ ମଧ୍ୟ ଅନ୍ୟ ଧର୍ମରେ ମଧ୍ୟ ଅନ୍ୟ ବିଶ୍ୱାସରେ ମଧ୍ୟ ସେମାନେ ବିଶ୍ୱାସ କରିଥାନ୍ତି। ଈଶ୍ୱର କିନ୍ତୁ ଏଇରକମ ଚାହାନ୍ତି ନାହିଁ, ଏଇ ଭାବେ ଚାହାନ୍ତି ନାହିଁ। ଈଶ୍ୱର ଚାହାନ୍ତି ଆମ୍ଭେମାନେ ସତ୍ୟ ଆତ୍ମାରେ ତାଙ୍କର ଉପାସନା କରୁ, ଆରାଧନା କରୁ। କାରଣ ଈଶ୍ୱର ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଆଶୀର୍ବାଦ କରିଅଛନ୍ତି। ଆମ୍ଭମାନଙ୍କର ସମସ୍ତ ପାପ ଅପରାଧ କ୍ଷମା କରି ଆମ୍ଭମାନଙ୍କ ପାଇଁ ମୁକ୍ତିର ପଥ ପ୍ରସ୍ତୁତ କରିଦେଇ ଅଛନ୍ତି। ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଆଉ ଆମ୍ଭେମାନେ ଯେତେବେଳେ ତାହାଙ୍କ ଠାରେ ଶରଣାଗତ ହେବା, ଆମ୍ଭେମାନେ ସତ୍ୟ ଓ ଆତ୍ମାରେ ତାଙ୍କର ଉପାସନା କରିବା, ଆରାଧନା କରିବା। ଆଉ ସତ୍ୟ ଓ ଆତ୍ମାରେ ଆରାଧନା କଲେ କଣ ଲାଭ ହୁଏ ଆମ୍ଭମାନଙ୍କ ପାଇଁ ସେଇଟା ଆମ୍ଭେମାନେ ଦେଖିପାରୁ। ଯେମିତି ପୌଲ ଓ ଶିଲା ସେମାନେ ଜେଲରେ ଥିଲେ ଆଉ ସେମାନେ ଈଶ୍ୱରଙ୍କର ଆରାଧନା କରୁଥିଲେ। ଆଉ ଈଶ୍ୱର ସେମାନଙ୍କ ଆରାଧନା ରେ ପ୍ରସନ୍ନ ହେଲେ, ଖୁସି ହେଲେ। ସେମାନେ ଜେଲ ମଧ୍ୟରେ ଥିଲେ, ଜେଲ ମଧ୍ୟରେ ସେମାନଙ୍କର ବସିବା ଶୋଇବା କଣ କିଛି ସୁବିଧା ଥିଲାନି। ପୁଣି ସେମାନଙ୍କୁ ଲୁହାର ଶିକଳରେ ବନ୍ଧା ହେଇଥିଲା, ଏତେ କଷ୍ଟ ମଧ୍ୟରେ ଥିଲେ। ତଥାପି ସେମାନେ ଈଶ୍ୱରଙ୍କର ଧନ୍ୟବାଦ କରୁଥିଲେ, ଗୌରବ କରୁଥିଲେ, ପ୍ରଶଂସା ଗାନ କରୁଥିଲେ। ଆଉ ଈଶ୍ୱର ସେମାନଙ୍କ ଗୌରବରେ ପ୍ରଶଂସାରେ ପ୍ରସନ୍ନ ହେଇ ଆନନ୍ଦିତ ହୋଇ ସେମାନଙ୍କର ଶିଙ୍କୁଳି ଖୋଲିଦେଲେ, ସେମାନଙ୍କର ବନ୍ଧନ ମୁକ୍ତ କଲେ। ଆଉ ସେମାନେ ମୁକ୍ତ ହେଲେ। ଆମ୍ଭମାନଙ୍କର ପିତା ପରମେଶ୍ୱର କେତେ ମହାନ ଅନୁଗ୍ରହକାରୀ ପରମେଶ୍ୱର, ଈଶ୍ୱରଙ୍କ ମହାନାମ ଯୁଗେ ଯୁଗେ ଧନ୍ୟ ହେଉ। ଆମେ ଯଦି ରାଜା ଦାଉଦଙ୍କ ବିଷୟ ଦେଖୁ ତାହେଲେ ଆମେ ଦେଖିବା ରାଜା ଦାଉଦ ପ୍ରଥମେ ସେ ନିଜ ବାପାଙ୍କର ନିଜ ପରିବାରର ମେଷପୋଲ ଚରାଉଥିଲେ। ସେ ଜଣେ ମେଷପାଳକ ଥିଲେ। ସେ ଯେତେବେଳେ ପ୍ରାନ୍ତରରେ ମେଷମାନଙ୍କୁ ନେଇକି ସେ ମେଷ ଚରାଉଥିଲେ, ସେତେବେଳେ ସେ ପ୍ରଶଂସା ଗୀତ ଗାଉଥିଲେ। ସେ ନିଜ ହାତରେ ବୀଣା ବନିଏ ସେ ବୀଣା ବଜେଇ ବଜେଇ ଗାଉଥିଲେ। ତାଙ୍କର ଗୀତ ଶୁଣିବା ପାଇଁ କେହି ନଥିଲା। ମେଷମାନେ ନିଜ ପରି ସେମାନେ ଚରୁଥିଲେ। ଆଉ ଦାଉଦ ନିଜ ଇଚ୍ଛାରେ ଈଶ୍ୱରଙ୍କର ସେଇ ଗୌରବ ପ୍ରଶଂସା କରୁଥିଲେ, ଆରାଧନା କରୁଥିଲେ। ସେଇ ଆରାଧନା ଈଶ୍ୱରଙ୍କର ଏତେ ଭଲ ଲାଗିଲା ଯେ ତାଙ୍କୁ ସେ ମେଷ ପାଳକରୁ ଉଠିଏ ରାଜା କଲେ। ଈଶ୍ୱର ମହାନ ଅନୁଗ୍ରହକାରୀ, ଆମ୍ଭମାନଙ୍କୁ ନିର୍ମାଣ କରିଛନ୍ତି ଈଶ୍ୱର ତାହାଙ୍କର ପ୍ରଶଂସା ଗୌରବ କରିବା ପାଇଁ। ପୁଣି ଆମ୍ଭେମାନେ ଯେମିତି ଦେଖିପାରୁ ଦାନିଏଲ ଏବଂ ମୁଁ ସେ ପଦ ପର୍ବগুলো ପଢିବାକୁ କହୁନି କାରଣ ଆମ୍ଭେମାନେ ଶୀଘ୍ର ସାରିବା, ସେଥିପାଇଁ ଆମ୍ଭେମାନେ ସମସ୍ତେ ଜାଣୁ ଦାନିଏଲଙ୍କ ବିଷୟରେ। ଦାନିଏଲଙ୍କ ସେ ଟାଇମରେ ଦିନକୁ 3 ଥର ସେ ପ୍ରାର୍ଥନା କରୁଥିଲେ, ଈଶ୍ୱରଙ୍କର ଗୌରବ ପ୍ରଶଂସା କରୁଥିଲେ। ତାହା ଦେଖି ଅନ୍ୟ ଲୋକମାନେ ହିଂସା ହୋଇ ତାଙ୍କ ବିରୁଦ୍ଧରେ ରାଜାଙ୍କ ନିକଟରେ ସେମାନେ କମ୍ପ୍ଲେନ କଲେ। ତଥାପି ସେ ଭୟ ନ ପାଇ ଯେମିତି କରୁଥିଲା ସେମିତି ସେ କରି ଚାଲିଲା। ଆଉ ଈଶ୍ୱର ତାଙ୍କର ସେହି କାର୍ଯ୍ୟରେ, ତାଙ୍କର ସେଇ ପ୍ରଶଂସାରେ, ଆରାଧନାରେ, ତାଙ୍କର ପ୍ରାର୍ଥନାରେ ପ୍ରସନ୍ନ ହୋଇ ତାଙ୍କୁ ସେଇ ସିଂହ ମାନଙ୍କ ଗର୍ତ୍ତରୁ ତାଙ୍କୁ ଉଦ୍ଧାର କରି ରକ୍ଷା କଲେ। ସିଂହମାନେ ତାକୁ ସ୍ପର୍ଶ ହେଲେ କଲେ ନାହିଁ। ଏବଂ ସଦରକ ମହେଶକ ଅବେଦନଗ ମଧ୍ୟ ସେମାନେ ଈଶ୍ୱରଙ୍କର ଆରାଧନା କରୁଥିଲେ। ଈଶ୍ୱରଙ୍କ ଛଡା ସେମାନେ ଅନ୍ୟ କଣ ପ୍ରତିମା କଣ ମୂର୍ତ୍ତିକୁ ସେମାନେ ନମସ୍କାର କରିବା ପାଇଁ ମଧ୍ୟ ସେମାନେ ନମସ୍କାର କଲେ ନାହିଁ। ଈଶ୍ୱର ସେମାନଙ୍କର ସେହି ସତ୍ୟ ଆତ୍ମାରେ ସେମାନଙ୍କର ଈଶ୍ୱରଙ୍କର ଗୌରବ କରିବାର, ପ୍ରଶଂସା କରିବାର ଈଶ୍ୱର ଦେଖି ପ୍ରଶଂସିତ ସେ ଖୁସି ହେଲେ ଈଶ୍ୱର ଏବଂ ପ୍ରସନ୍ନ ହେଲେ ଏବଂ ସେମାନଙ୍କୁ ଅଗ୍ନିର ଲେଶ ମଧ୍ୟ ସେମାନଙ୍କୁ ଗ୍ରହଣ କରି ପାରିଲା ନାହିଁ। ଅଗ୍ନିକୁଣ୍ଡ କେତେ ଉତ୍ତପ୍ତ ଥିଲା। ଆଉ ରାଜା ରାଗ ହୋଇ 7 ଗୁଣ ସେଇଟା
ଅଗ୍ନିକୁଣ୍ଡ ବଢେଇବାକୁ ହେଲେ ଆଉ ଯେଉଁମାନେ ସେମାନଙ୍କୁ ସଦରକ ମହେଶକ ଅବେଦନଗଙ୍କୁ ଧରି ସେ ଅଗ୍ନିରେ ପକେଇଲେ, ଆଗୁନରେ ପକେଇଲେ, ନିଆଁରେ ପକେଇଲେ, ସେମାନେ ଜଳି ପୋଡ଼ି ମରିଗଲେ। କିନ୍ତୁ ସଦରକ ମହେଶକ ଅବେଦନଗ ନିଆଁ ମଧ୍ୟରେ ଚଲାପିରା କରୁଛନ୍ତି ଏବଂ ତାଙ୍କ ସହିତ ଈଶ୍ୱରଙ୍କ ପୁତ୍ର ମଧ୍ୟ ସେମାନଙ୍କ ସହିତ ଚଲାପିରା କରୁଛନ୍ତି, ଚଲାବୁଲା କରୁଛନ୍ତି। ଆମ୍ଭମାନଙ୍କ ଈଶ୍ୱର ସର୍ବଶକ୍ତିମାନ, ଦୟାମୟ, କରୁଣାମୟ, ତାଙ୍କୁ ଆମ୍ଭେମାନେ ଧନ୍ୟବାଦ ଦେବା, ଗୌରବ କରିବା, ପ୍ରଶଂସା କରିବା ସତ୍ୟରେ ଏବଂ ଆତ୍ମାରେ। ନୋହଙ୍କୁ ଦେଖନ୍ତୁ, ଜଳପ୍ଲାବନ ମଧ୍ୟରେ ଈଶ୍ୱର ସମସ୍ତ ପୃଥିବୀକୁ ଧ୍ୱଂସ କଲେ, କିନ୍ତୁ ନୋହଙ୍କର ହୃଦୟ ଈଶ୍ୱର ଦର୍ଶନ, ହୃଦୟ ଦର୍ଶନକାରୀ ପରମେଶ୍ୱର ଆମ୍ଭେମାନେ ପ୍ରଥମ ସାମୁଏଲ 16 ପର୍ବର 7 ପଦରେ ଦେଖିପାରୁ। ଈଶ୍ୱର ସେତେବେଳେ ସାମୁଏଲକୁ କହିଛନ୍ତି, ତୁମ୍ଭେ ବାହ୍ୟ ରୂପ ଦୃଷ୍ଟି କର, ମାନେ বাহিরের বিষয় তুমি দেখো মনুষ্যর, কিন্তু ମୁଁ ଅନ୍ତଃକରଣ ଦେଖିଥାଏ। ଈଶ୍ୱର ଅନ୍ତଃକରଣ ଦର୍ଶନକାରୀ ପରମେଶ୍ୱର ଈଶ୍ୱର ନୋହଙ୍କର ସେ ଆରାଧନା ଉପାସନା ବୁଝିପାରିଲେ, ଜାଣିପାରିଲେ, ସତ୍ୟରେ ଏବଂ ଆତ୍ମାରେ ଈଶ୍ୱରଙ୍କ ସହିତ ଲାଗି ରହିଥିବା ମନୁଷ୍ୟକୁ ସେ ବିନଷ୍ଟ କରିବାକୁ ଚାହିଁଲେ ନାହିଁ। ସେ ଈଶ୍ୱର ତାହାଙ୍କୁ ଅନୁଗ୍ରହ କଲେ ଏବଂ ସମସ୍ତ ପୃଥିବୀକୁ ଜଳପ୍ଲାବନ ଦ୍ୱାରା ଧ୍ୱଂସ କଲେ ମଧ୍ୟ ନୋହଙ୍କୁ ସେ ଜାହାଜ ନିର୍ମାଣ করে ନୋହଙ୍କ ପାଇଁ ତାଙ୍କ ପରିବାର ସମସ୍ତଙ୍କୁ, ଆଟ ପ୍ରାଣୀକୁ ଈଶ୍ୱର ବଞ୍ଚେଇଲେ। ସେଥିପାଇଁ ଈଶ୍ୱରଙ୍କର ଆମ୍ଭେମାନେ ଯେତେବେଳେ ଆରାଧନା କରୁ, ପ୍ରଶଂସା କରୁ, ଉପାସନା କରୁ, ଆମ୍ଭେମାନେ ସତ୍ୟ ଆତ୍ମାରେ ଉପାସନା କରିବା ଆମ୍ଭମାନଙ୍କର ଆବଶ୍ୟକ। ଅବ୍ରାହାମଙ୍କର ହୃଦୟ ମଧ୍ୟ ଈଶ୍ୱର ଦେଖିଲେ, ତାଙ୍କ ବଂଶରେ ତାଙ୍କ ପରି କେଉ ଥିଲାନି, ସେଥିପାଇଁ ତାହାଙ୍କୁ ସେ ମନୋନୀତ କଲେ କରି ନିଜ ବଂଶ ପାଇଁ, ନିଜର ଗୌରବ ପ୍ରଶଂସା ପାଇଁ, ନିଜର ବଂଶ କରିବା ପାଇଁ ସେ ତାହାଙ୍କ ଅବ୍ରାହାମକୁ ଅଲଗା କରି ସେ କିଣାନ୍ ଦେଶକୁ ନେଇଯିବା ପାଇଁ ତାହାଙ୍କୁ ଡାକିଲେ ଆଉ ତାଙ୍କ ବଂଶକୁ ଆଶୀର୍ବାଦ କଲେ। ଈଶ୍ୱର ଅନୁଗ୍ରହକାରୀ ଦୟାମୟ ଈଶ୍ୱରଙ୍କ ମହାନାମ ଯୁଗେ ଯୁଗେ ଧନ୍ୟ ହେଉ। ଏବଂ ଆମ୍ଭେମାନେ ଦେଖିପାରୁ ରାଜା ଜିହୋଶାଫଟ ଯେତେବେଳେ ତାଙ୍କୁ ଯୁଦ୍ଧ କରିବା ପାଇଁ ଦୁଇଟା ଦେଶରୁ ଅମାଲେକୀୟ ଏବଂ ମୟାବ ତାରା ସେମାନେ ଜିହୋଶାଫଟ ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସୁଥିଲେ ଆଉ ସେମାନେ ସଂଖ୍ୟାରେ ଅନେକ ବେଶୀ ଥିଲେ। ସେ এই କଥା ଶୁଣି ଜିହୋଶାଫଟ ରାଜା ଈଶ୍ୱରଙ୍କ ନିକଟକୁ ଗଲେ, ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ, ଈଶ୍ୱରଙ୍କ ଉପରେ ବିଶ୍ୱାସ କଲେ ଏବଂ ଈଶ୍ୱର ତାଙ୍କୁ କଥା କହିଲେ ଯେ ଏହି ଯୁଦ୍ଧ ତୁମର ନୁହେଁ, ଏହି ଯୁଦ୍ଧ ମୋହର, ତୁମ୍ଭେମାନେ ଯାଅ, ତୁମ୍ଭେମାନେ ଜୟଯୁକ୍ତ ହେବ। ଆଉ ଜିହୋଶାଫଟ କଣ କଲେ ଯେ ସୈନ୍ୟ ସାମନ୍ତଙ୍କ ଆଗରେ ସେ ଆରାଧକ ମାନଙ୍କୁ ନିଯୁକ୍ତ କଲେ, ସେମାନଙ୍କୁ ସୈନ୍ୟ ସାମନ୍ତ ମାନଙ୍କୁ ଆଗେ ଆରାଧନାକାରୀ ମାନଙ୍କୁ ସେ ଈଶ୍ୱରଙ୍କ ସ୍ତବ ଗାନ କରିବା ପାଇଁ, ଈଶ୍ୱର ଯେ କରୁଣାମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଏହା ଘୋଷଣା କରି କରି ଯିବା ପାଇଁ ସେ ସୈନ୍ୟ ସାମନ୍ତ ମାନଙ୍କ ଆଗରେ ସେ ଆରାଧକ ମାନଙ୍କୁ ରଖିଲେ। ସେଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉ, ଗୌରବକୁ ପ୍ରଶଂସା କରୁ, କାରଣ ଈଶ୍ୱରଙ୍କର ଯେଉଁମାନେ ବାଇବଲରେ ଆମେ ଦେଖିପାରୁଛୁ, ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରିଛନ୍ତି, ସେଇମାନେ ଆଶ୍ଚର୍ଯ୍ୟ ଭାବରେ, ଅଦ୍ଭୁତ ଭାବରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହୋଇଛି ସେମାନଙ୍କ ପାଇଁ। ଆଉ ଯେତେବେଳେ ଜିହୋଶାଫଟ ସେମାନଙ୍କୁ ଆରାଧନାକାରୀ ମାନଙ୍କୁ ଆଗରେ କରିକି, ଅନ୍ୟମାନେ ହେଲେ ସୈନ୍ୟ ସାମନ୍ତ ମାନଙ୍କୁ ଆଗରେ କରିକି ସେ ନେଇଯାଆନ୍ତି, କିନ୍ତୁ ଜିହୋଶାଫଟ ଆରାଧନାକାରୀ ମାନଙ୍କୁ ସେ ଆଗରେ ରଖିକି ସେ ଦଳ ଚାଲି ଯାଉଛନ୍ତି ଏବଂ ଯେତେବେଳେ ସେମାନେ ସେଇ ସ୍ଥାନକୁ ପହଞ୍ଚୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଅନ୍ୟ ଜଣ ଆଉ ଅନ୍ୟ ଜଣକୁ ମାରି ସେମାନେ ନିଜେ ନିଜେ ମଧ୍ୟରେ ମାରାମାରି ହୋଇ ସମସ୍ତେ ମରି ପଡିଅଛନ୍ତି, କିଏ ବଞ୍ଚି ନାହାନ୍ତି। ସେମାନଙ୍କୁ ଯୁଦ୍ଧ କରିବାକୁ ପଡିଲା ନାହିଁ, ଈଶ୍ୱର ସେମାନେ ଯୁଦ୍ଧ ସ୍ଥାନରେ ପହଞ୍ଚିବା ଆଗରୁ ସେମାନଙ୍କୁ ମାରି ଦେଇଥିଲେ। ଆଉ ସେମାନଙ୍କୁ ଦେଖିଲେ, ଆଉ ସେମାନଙ୍କର ପାଖରେ ଅନେକ ଧନ ସମ୍ପତ୍ତି ଥିଲା, ସେମାନେ ସେଇଟା ସବୁ ଲୁଟ କଲେ ଜିହୋଶାଫଟଙ୍କର ଦଳ ଏବଂ ସେଟାକୁ ନେଇକି ଆସିଲେ। ସେ ଏତେ ଧନ ସମ୍ପତ୍ତି ସେମାନେ ପାଇଲେ ଯେ ସେଟା ଗୋଟେ ଦିନରେ ସେମାନେ ଆଣିପାରିଲେ ନାହିଁ, ସେଟା ଆଣିବାକୁ ସେମାନଙ୍କୁ 3 ଦିନ ଲାଗିଲା।
ଆଉ ସେମାନେ 3 ଦିନରେ ସେଇ ସମସ୍ତ ଧନ ସମ୍ପଦ ଆଣିଲେ। ସେମାନଙ୍କୁ ଯୁଦ୍ଧ କରିବାକୁ ହେଲେ ପଡ଼ିଲା ନାହିଁ, ପୁଣି ଆଶୀର୍ବାଦ ହେଲେ ପାଇଲେ। ଆମ୍ଭମାନଙ୍କ ଈଶ୍ୱର କେତେ ମହାନ ଅନୁଗ୍ରହକାରୀ, ଯେ ସତ୍ୟ ଓ ଆତ୍ମାରେ ତାହାଙ୍କର ଆରାଧନା କରେ, ତାହାଙ୍କୁ ସେମାନଙ୍କୁ ଈଶ୍ୱର କେତେ ଅନୁଗ୍ରହ କରିଥାନ୍ତି। ଆଉ ଆମ୍ଭେମାନେ ଜିରିହ ପ୍ରାଚୀର ବିଷୟ ସମସ୍ତେ ଜାଣୁ। ଜିରିହ ପ୍ରାଚୀର ଏତେ ମୋଟା ଥିଲା ଯେ ପ୍ରାଚୀର ଉପରେ ଛୋଟ ଛୋଟ ଘର କରିକି ଲୋକମାନେ ରହୁଥିଲେ। ଆମ୍ଭେମାନେ ପ୍ରମାଣ ପାଉ ଯେ ସେ ରାହାବ ବେଶ୍ୟା ସେଇ ପ୍ରାଚୀର ଉପରେ ତାଙ୍କର ଘର ଥିଲା। ତ ଏତେ ମୋଟା ପ୍ରାଚୀର ସେମାନଙ୍କୁ ଛୁଇଁବାକୁ ହେଲେ ପଡ଼ିଲା ନାହିଁ। ସେମାନେ କେବଳ ମାତ୍ର ଆରାଧନା କଲେ। ସେମାନେ 7 ଦିନ ଆରାଧନା କରିବା ମାଧ୍ୟମରେ ସେଇ ଜିରିହ ପ୍ରାଚୀର ନିଜେ ନିଜେ ଭାଙ୍ଗି ପଡ଼ିଲା। ଏତେ ମୋଟା ପ୍ରାଚୀର ସେମାନଙ୍କୁ ହାତୁଡ଼ି ବା କିଛି ଶାବଳ ବା କିଛି ବ୍ୟବହାର କରିବାକୁ ପଡ଼ିନାହିଁ। ସେମାନଙ୍କୁ ଛୁଇଁବାକୁ ପଡ଼ିନାହିଁ। ସେମାନେ ଗୋଟିଏ ମାତ୍ର କାମ କରିଛନ୍ତି। ସେମାନେ ଈଶ୍ୱରଙ୍କର ଗୌରବ ପ୍ରଶଂସା ଆରାଧନା କରିଛନ୍ତି। ସେମାନଙ୍କ ପାଇଁ ସେଇ ଜିରିହ ପ୍ରାଚୀର ଭାଙ୍ଗି ପେଲି ଦେଇଅଛନ୍ତି। ଆମ୍ଭମାନଙ୍କ ଈଶ୍ୱର ସର୍ବଶକ୍ତିମାନ ମହାନ ଈଶ୍ୱର ଆମ୍ଭମାନଙ୍କୁ କେତେ ଅନୁଗ୍ରହ କରିଅଛନ୍ତି। ସେଥିପାଇଁ ଆମ୍ଭେମାନେ ତାହାଙ୍କୁ ଗୌରବ କରିବା, ପ୍ରଶଂସା କରିବା, ଆରାଧନା କରିବା। ଆମ୍ଭେମାନେ ଈଶ୍ୱରଙ୍କର ଆରାଧନା ସତ୍ୟ ଏବଂ ଆତ୍ମାରେ କି ଭାବେ କରିପାରିବା? ଆମ୍ଭେମାନେ ଯଦି ଦେଖୁ ଯୋହନ 16 ପର୍ବର 13 ପଦରେ, ସେଇଟା ଯଦି ଟିକେ କିଏ ପଢିଦେବେ, ଯୋହନ 16 ପର୍ବର 13 ପଦ। ଏଠାରେ ଲେଖା ଅଛି ଯେ କିନ୍ତୁ ସେ ଅତ୍ୟନ୍ତ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣ ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ। ଆମେନ୍। ଆମେନ୍। ଈଶ୍ୱରଙ୍କ ମହାନାମ ଯୁଗେ ଯୁଗେ ଧନ୍ୟ ହେଉ। ଆମ୍ଭେମାନେ ସତ୍ୟ ଓ ଆତ୍ମାରେ କେମିତି ଆମ୍ଭେମାନେ ଈଶ୍ୱରଙ୍କର ଆରାଧନା କରିପାରିବା, ସେଥିପାଇଁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ଆମ୍ଭେମାନେ ପବିତ୍ର ଆତ୍ମା ଈଶ୍ୱର ଆମ୍ଭମାନଙ୍କ ପାଇଁ ପଠେଇ ଅଛନ୍ତି, ବିଶ୍ୱାସୀ ମାନଙ୍କ ପାଇଁ ପଠେଇ ଅଛନ୍ତି। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସଙ୍ଗରେ ଅଛନ୍ତି। ଆଉ ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଠାରୁ ସାହାଯ୍ୟ ଚାହିଁବା। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ପାଖରେ ଅଛି ମାନେ ଯେ ଆମେ ଯାହା କିଛି କରୁଛୁ ତାହା ଯେ ପବିତ୍ର ଆତ୍ମାରୁ କରୁଛୁ ତାହା ନୁହେଁ। ଯେମିତି ଆମ୍ଭେମାନେ କୁଆଡେ ଗଲେ ପାଣି ବୋତଲରେ ନେଇକି ଆମ୍ଭମାନଙ୍କ ବେଗରେ ରଖିଥାଉ, ଆଉ ଆମ୍ଭମାନଙ୍କର ମାନେ ଯୋଉ ଶୋଷ ଲାଗିଲେ ଆମ୍ଭେମାନେ ସେ ବୋତଲରୁ ପାଣି ପିଇଥାଉ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମ୍ଭେମାନେ ପାଣି ପିଇ ନଥାଉ ସେତେବେଳେ ପର୍ଯ୍ୟନ୍ତ ଆମ୍ଭମାନଙ୍କ ଶୋଷ ମିଣ୍ଟେ ନାହିଁ। ସେତେବେଳେ ପର୍ଯ୍ୟନ୍ତ ପାଣି ଆମ ପାଖରେ ଅଛି, ବୋତଲ ଅଛି, ଆମ ହାତରେ ଥିଲେ ମଧ୍ୟ ତାହା କିନ୍ତୁ ଶୋଷ ମିଣ୍ଟେ ନାହିଁ। ସେଥିପାଇଁ ଆମ୍ଭମାନଙ୍କୁ ସେ ପାଣି ପିଇବାକୁ ପଡିବ ଉପକାର ପାଇବାକୁ। ସେହିପରି ଆମ୍ଭେମାନେ ପବିତ୍ର ଆତ୍ମାକୁ ଆମ୍ଭମାନଙ୍କ ଅନ୍ତର ଭିତରକୁ ଡାକିବା। ଯେମିତି ପ୍ରକାଶିତ ବାକ୍ୟ 3 ପର୍ବର 20 ପଦରେ ଲେଖା ଅଛି ଯେ ମୁଁ ଦ୍ୱାରେ ଠିଆ ହେଇ ମାନେ ଆଘାତ କରୁଛି, ନକ୍ କରୁଛି, କିଏ ଯଦି ଖୋଲିଦେବ ତାହେଲେ ମୁଁ ଭିତରକୁ ପ୍ରବେଶ କରିବି। ଆଉ ଈଶ୍ୱର ପବିତ୍ର ଆତ୍ମା ମାଧ୍ୟମରେ ଆମ୍ଭମାନଙ୍କର ହୃଦୟ ଦ୍ୱାରରେ ଠିଆ ହେଇ ଆମ୍ଭମାନଙ୍କୁ ନକ୍ କରୁଅଛନ୍ତି। ଆମ୍ଭେମାନେ ଯଦି ଈଶ୍ୱରଙ୍କ ପାଇଁ ସେଇ ଦ୍ୱାର ଖୋଲିଦେବା ତାହେଲେ ପବିତ୍ର ଆତ୍ମା ଆମ୍ଭମାନଙ୍କ ମଧ୍ୟରେ ପ୍ରବେଶ କରିବେ ଏବଂ ଆମ୍ଭେମାନେ ଯାହା କିଛି ଚାହିଁବା, ଯାହା କିଛି ଆମ୍ଭମାନଙ୍କର ଦୁର୍ବଳ ଅଛି ସେଥିରେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରିବେ ଏବଂ ସତ୍ୟ ଓ ଆତ୍ମାରେ ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବା ପାଇଁ ମଧ୍ୟ ସାହାଯ୍ୟ କରିବେ। ଈଶ୍ୱର ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଛୋଟ ବାକ୍ୟରେ ଆମ୍ଭ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଅନୁମୋଦିତ ଜୀବନ କାଟିବାକୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ